ଭୁବନେଶ୍ୱର ଅପରାହ୍ନରେ ଉପନୀତ। ଅଧାରୁ ଅଧିକ ଦାନ୍ତ ଭାଙ୍ଗିଗଲାଣି, ମୁଣ୍ଡରେ ପାଚିଲା ବାଳ, କାନକୁ ଆଉ ଠିକରେ ଶୁଭୁନି, ଭଲରେ ଚଲାବୁଲା ବି କରିପାରୁନାହାନ୍ତି, ତଥାପି ସେ ହାର ମାନିନାହାନ୍ତି। ଏହି ହେଉଛନ୍ତି ଢେଙ୍କାନାଳ ମଙ୍ଗଳପୁର ଗାଁର ଶରଦେଇ ନାୟକ। ବୟସର ହିସାବ ନାହିଁ, ଅନୁମାନ 80 କି 82 ହେବ। ପିଲାଛୁଆ ସଂସାର ସଜାଡ଼ୁ ସଜାଡ଼ୁ ବୟସ ହିସାବ ରଖିବା ଭୁଲି ଯାଇଛନ୍ତି। 15-20 ବର୍ଷ ହେବ ପ୍ରତିଦିନ ସକାଳୁ ଉଠିଲେ ସହରି ରାସ୍ତା କଡ଼ରେ ଆରମ୍ଭ ହୁଏ ନିଜର କର୍ମ, ଆଉ ଲେଖା ହୁଏ ନୂଆ ସଂଘର୍ଷର କାହାଣୀ। ସହର ଉଠିବା ଆଗରୁ ନୀତି ବୈନିକା ଆଗରେ ପଡ଼ିଥାଏ ଭଳିକି ଭଳି ପରିବାର ପସରା। ଲେମ୍ବୁ ଲଙ୍କା ବିକ୍ରି କରି ଯାହା ରୋଜଗାର କରନ୍ତି ସେଇଥିରେ ଲୁଣ ତେଲ କିଣିଥାନ୍ତି। ଯେଉଁଦିନ ବିକ୍ରି ହୁଏ ଦାନା ଉଦରରେ ପଡ଼ିଥାଏ, ନାହିଁ ତ ଅନେକ ରାତି ସେମିତି ପେଟରେ ଉଦାକନା ପକାଇ ରାତି ବିତେ। ଶରଦେଇଙ୍କ ପରିବାର କହିଲେ ସ୍ୱାମୀ, ଦୁଇ ପୁଅ ଓ ଝିଅ। ଝିଅ କେବେଠୁ ଶାଶୁଘର ଚାଲିଗଲାଣି, ସ୍ୱାମୀଙ୍କର ବଳ ବୟସ ବି ଖସିଲାଣି, ସେ ଆଉ କାମଧନ୍ଦା କରିପାରୁନାହାନ୍ତି। ସେ କେବେ ବି ଆଜି ପର୍ଯ୍ୟନ୍ତ କାହା ଉପରେ ବୋଝ ହୋଇନାହାନ୍ତି କି କାହା ଉପରେ ନିର୍ଭର କରିନାହାନ୍ତି। ଦି ବଖରା ଚାଳଘରି ରହୁଛନ୍ତି, ଏଯାଏଁ ତାଙ୍କୁ ସରକାରଙ୍କ ପକ୍ଷରୁ ଘର ବି ମିଳିନି। ନିଜ ଉପରେ ନିଜେ ନିର୍ଭର କରିକିରି ବିକୁଛି, ଆଉ ପୁଅମାନେ ତ ଆଜିକାଲି ପଚାରୁନାହାନ୍ତି, ସେ ତେଣୁ ତାର ନିଜ ଉପରେ ନିର୍ଭର କରିକିରି ଏଇଠୁ କିଣା କିଣିକିରି ଗଣ୍ଡେ ଲୋକଙ୍କଠୁ ଚାଷୀଙ୍କଠୁ ଏଇଠୁ ବିକ୍ରି କରୁଛି ଆଉ। ଆମେ ଛୁଆଦିନ ଦେଖି ଆସୁଛି ଆଉ। ଆଜିକାଲି ପିଲା ତ 60 ବର୍ଷ କି 50 ବର୍ଷ ହେଲେ ବି ଏଠି କରୁନାହାନ୍ତି, ସେ 85 ବର୍ଷ ହେଲା ସେ କରି ଆସୁଛନ୍ତି ଏଠି ଆଉ। ଆଜିର ଯୁବପିଢ଼ି ଚାକିରି ନ ପାଇ ଭୁଲ ରାସ୍ତାରେ ଯାଉଛନ୍ତି, ଏମିତିକି ଜୀବନ ମଧ୍ୟ ହାରୁଛନ୍ତି। ହେଲେ ଶରଦେଇ ଜୀବନର ସମସ୍ତ ବାଧା ବିଘ୍ନକୁ ଅତିକ୍ରମ କରି ନିଜ ପେଟ ନିଜେ ପୋଷୁଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।